ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଲର୍ଣ୍ଣିଂ ପଏଣ୍ଟକୁ। ଆଜିର ଗୋଟେ ନ୍ୟୁଜ୍ ରହିଛି। ନ୍ୟୁଜ୍ଟି ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ମାଟ୍ରିକ ମୂଲ୍ୟାୟନରେ ଜାଲିଆତି, ସେଥିପାଇଁ 53ଟି ସ୍କୁଲକୁ ମଗାଯାଇଛି ଉତ୍ତର ଖାତା। ଏ ବିଷୟରେ ଜାଣିବା, କ'ଣ ହେଇଛି, କେମିତି ହୋଇଛି, ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେଗୁଡ଼ିକ ବିଷୟରେ ଡିଟେଲରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଦେଖିବା, ଆଜିର ନ୍ୟୁଜ୍ଟି ଆସିଛି ସମ୍ବାଦପତ୍ରରୁ। ତମେ ଚାହିଁଲେ ମଧ୍ୟ ଘରେ ପଢ଼ିପାରିବ। ତେଣୁ ଦେଖନ୍ତୁ, ମୁଁ ସ୍କ୍ରିନ୍ ଆଗରେ ଦେଖାଉଛି। ଖୋର୍ଦ୍ଧା ଜିଲ୍ଲାରେ ମାଟ୍ରିକ ମୂଲ୍ୟାୟନରେ ଜାଲିଆତି, 53ଟି ସ୍କୁଲକୁ ମଗାଗଲା ଉତ୍ତର ଖାତା। ମୁଁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝାଇ ଦେଉଛି। ମାଟ୍ରିକ ପରୀକ୍ଷା ତ ହେଉନାହିଁ, ଏବେ ପୁରୁଣା ପରୀକ୍ଷାର ଫଳାଫଳ ଆଧାରରେ ପରୀକ୍ଷାର୍ଥୀଙ୍କୁ ମୂଲ୍ୟାୟନ ହେବ, ଆପଣମାନେ ମଧ୍ୟ ଜାଣିଥିବେ। ମାତ୍ର ଏହି ପ୍ରକ୍ରିୟାରେ ନିଜ ନିଜ ସ୍କୁଲର ପିଲାଙ୍କ ମାର୍କ ବୃଦ୍ଧି କରିବାକୁ କାରସାଦି ଆରମ୍ଭ କରିଦେଇଛନ୍ତି କିଛି ସ୍କୁଲ କର୍ତ୍ତୃପକ୍ଷ। ପରିସ୍ଥିତି ଏପରି ହୋଇଛି ଯେ, ଖୋର୍ଦ୍ଧା ଜିଲ୍ଲାରେ ମାର୍କ ବୃଦ୍ଧିରେ ଜାଲିଆତି ହୋଇଥିବା ସନ୍ଦେହ ହେବାରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବେ 53ଟି ସ୍କୁଲକୁ ପିଲାଙ୍କ ଉତ୍ତର ଖାତା ମାଗିଛନ୍ତି। ଏହା ଏବେ ଏହି ସବୁ ସ୍କୁଲର ଶିକ୍ଷକମାନଙ୍କର ନିଦ ହଜାଇ ଦେଉଛି। ମିଳିଥିବା ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀଙ୍କ ନବମ ଶ୍ରେଣୀର ପରୀକ୍ଷାର ଉତ୍ତର ଖାତା ସହ 10ମ ଶ୍ରେଣୀର ପ୍ରାକ୍ଟିସ୍ ପରୀକ୍ଷାର ଉତ୍ତର ଖାତା ମେଣ୍ଟର ସ୍କୁଲରେ ଦାଖଲ କରିବାକୁ ଜିଲ୍ଲାର ସ୍କୁଲଗୁଡ଼ିକୁ କୁହାଯାଇଛି, ଯେଉଁଥିରେ ଭୁବନେଶ୍ୱରର ସର୍ବାଧିକ 20ଟି ବିଦ୍ୟାଳୟ ରହିଛି। ଏହା ବ୍ୟତୀତ ପ୍ରତି ବ୍ଲକରୁ ଦୁଇରୁ ଚାରୋଟି ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଉତ୍ତର ଖାତା ମଗାଯାଇଛି। ଗତ 28 ତାରିଖରେ ଖୋର୍ଦ୍ଧାର ମେଣ୍ଟର ସ୍କୁଲଗୁଡ଼ିକୁ ଚିଠି କରିବା ପରେ ଏବେ ହରଡ଼ଘଣାରେ ପଡ଼ିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଶହ ଶହ ପିଲାଙ୍କ ନବମ ଓ 10ମ ଶ୍ରେଣୀର ପରୀକ୍ଷାର ଉତ୍ତର ଖାତା କେଉଁଠୁ ଆଣିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କେଉଁ ବିଦ୍ୟାଳୟର ଉତ୍ତର ଖାତା ରହିଛି ତ ଆଉ କାହାର ନାହିଁ, ଯେଉଁଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଝାଳନାଳ ହୋଇ ଖାତା ଖୋଜିବାରେ ଲାଗି ପଡ଼ିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦର ପକ୍ଷରୁ ଉତ୍ତର ଖାତା ଦାଖଲ କରିବା ନେଇ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ନଥିବା ବେଳେ ଖୋର୍ଦ୍ଧା ଡିଇଓ ବିଦ୍ୟାଳୟଗୁଡ଼ିକ ଉପରେ ଚାପ ସୃଷ୍ଟି କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲାର 53ଟି ସ୍କୁଲକୁ ଉତ୍ତର ଖାତା ମଗାଯିବା ପରେ ଏବେ ଜିଲ୍ଲାରେ ନାନା ଜଳ୍ପନା ଆରମ୍ଭ ହୋଇଛି। ମାଟ୍ରିକ ମାର୍କ ଜାଲିଆତି ହୋଇଥିବା ନେଇ ଆଶଙ୍କା ପ୍ରକାଶ ପାଇଛି। କେତେକ ବିଦ୍ୟାଳୟ ଟାବୁଲେସନ୍ ରେଜିଷ୍ଟରରେ ପିଲାଙ୍କ ମାର୍କ ବଢ଼ାଇଥିବା ବି ଅନୁମାନ କରାଯାଉଛି। ଯଦି ଉତ୍ତର ଖାତା ଆବଶ୍ୟକତା ଥିଲା, ତେବେ ସବୁ ସ୍କୁଲର ସମସ୍ତ ପିଲାଙ୍କର ମଗାଗଲା ନାହିଁ କାହିଁକି? ନିର୍ଦ୍ଦିଷ୍ଟ ଭାବେ 53ଟି ସ୍କୁଲକୁ କାହିଁକି ଦାଖଲ କରିବାକୁ କୁହାଯାଇଛି, ଏହା ପଛର କାରଣ ଜଣାପଡ଼ିନଥିବା ବେଳେ ଖୋର୍ଦ୍ଧା ଡିଇଓ ବନ୍ଦନା ମହାପାତ୍ର କହିଛନ୍ତି ଯେ, ଯେଉଁ ମାର୍କଗୁଡ଼ିକ ଓଭର ରାଇଟିଂ ହୋଇଛି, ତାହାର ଯାଞ୍ଚ ଲାଗି ଖାତା ମଗାଯାଇଛି। କୌଣସି ପ୍ରକାର ଜାଲିଆତି ହୋଇନାହିଁ। ଗୁଡ଼ିକ ନିକଟରେ ଉତ୍ତର ଖାତା ରହିଥିଲେ ସେମାନେ ଆଣି ଦାଖଲ କରିବେ। ଭୁବନେଶ୍ୱରର ଅଧିକାଂଶ ସ୍କୁଲକୁ ମଗାଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ ହେଉଛି ଯେ, କେଉଁ ଆଧାରରେ ପିଲାଙ୍କ ଉତ୍ତର ଖାତା ମଗାଯାଉଛି? ବର୍ଷେ ହେଲା ନବମ ପରୀକ୍ଷା ସରିଲାଣି। ପରୀକ୍ଷା ପରେ ସେମାନଙ୍କ ଖାତା ମୂଲ୍ୟାୟନ କରାଯାଇ ବିଭିନ୍ନ ବିଷୟ ମାର୍କକୁ ଟାବୁଲେସନ୍ ରେଜିଷ୍ଟରରେ ଚଢ଼ାଇବା ପରେ ଉତ୍ତର ଖାତା ନଷ୍ଟ କରିଦିଆଯାଏ, ନହେଲେ ବିକ୍ରି କରାଯାଏ। ଏଭଳି ସ୍ଥିତିରେ ପିଲାଙ୍କ ଖାତା ଏବେ କେଉଁଠୁ ଆଣିବୁ? ଏହାବାଦ୍ ଗତବର୍ଷ ପରୀକ୍ଷା ପରଠାରୁ ସ୍କୁଲ ବନ୍ଦ ରହିଥିବାରୁ ଖାତା ନଷ୍ଟ ହୋଇଯାଇଛି। କେତେକ ସ୍ଥାନରେ କୋଭିଡ୍-19 ସେଣ୍ଟର ହୋଇଥିଲା। ତେଣୁ ସବୁ ପିଲାଙ୍କ ଉତ୍ତର ଖାତା ରଖିବା ସମ୍ଭବପର ନଥିଲା। ତେଣୁ ବାଧ୍ୟ ହୋଇ ନଷ୍ଟ କରିଦେଇଛୁ। ସେହିପରି 10ମ ପ୍ରାକ୍ଟିସ୍ ପରୀକ୍ଷାର ଉତ୍ତର ଖାତା ରଖିବା ଲାଗି ବୋର୍ଡ କିମ୍ବା ଡିଇଓଙ୍କ ପକ୍ଷରୁ ଆଗରୁ କୌଣସି ସୂଚନା ଦିଆଯାଇ ନଥିଲା। ତେଣୁ ଆମେ ସେହି ଖାତାକୁ ନିଜ ପାଖରେ ସାଇତି ରଖିବାର ବି କୌଣସି ଆବଶ୍ୟକତା ନାହିଁ। ପିଲାଙ୍କ ମାର୍କ ଆମ ପାଖରେ ରହିଛି, ଯାହାକୁ ମେଣ୍ଟର ସ୍କୁଲରେ ଦାଖଲ କରିଛୁ। ଏବେ ଉତ୍ତର ଖାତା ମାଗିଲେ ଆମେ କେଉଁଠୁ ଆଣିବୁ ବୋଲି ପ୍ରଶ୍ନ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ କେତେକ ବିଦ୍ୟାଳୟକୁ ଟାର୍ଗେଟ କରାଯିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିବାର ଅନୁମାନ କରାଯାଉଛି। କାରଣ ଯଦି ଉତ୍ତର ଖାତାର ଆବଶ୍ୟକତା ରହିଛି, ତେବେ ସବୁ ହାଇସ୍କୁଲକୁ ମଗାଯାଇଥାନ୍ତା। ମେଣ୍ଟର ସ୍କୁଲକୁ ମଗା ନ ଯାଇ କେବଳ ଟ୍ୟାଗଡ୍ ସ୍କୁଲଗୁଡ଼ିକଠାରୁ ମଗାଯାଇଛି, ଯେଉଁଥିରେ ଅଧିକାଂଶ ଘରୋଇ ସ୍କୁଲ ରହିଛନ୍ତି। ଘରୋଇ ସ୍କୁଲର ପିଲାମାନେ ଭଲ ରେଜଲ୍ଟ କରୁଥିବାରୁ ଆକ୍ରୋଶମୂଳକ ଭାବେ ସେମାନଙ୍କ ମାର୍କ କମାଇବାକୁ ଏଭଳି କରାଯାଉଛି ଖୋର୍ଦ୍ଧା ଡିଓଙ୍କ ଠାରୁ ଚିଠି ପାଇବା ପରେ ମେଣ୍ଟର ସ୍କୁଲ ପ୍ରଧାନ ଶିକ୍ଷକମାନେ ନିଜ କ୍ଷମତା ପ୍ରୟୋଗ କରୁଛନ୍ତି। ଟ୍ୟାଗ୍ଡ ସ୍କୁଲ ଅଧ୍ୟକ୍ଷଙ୍କୁ ଫୋନ୍ କରି ଖରାପ ବ୍ୟବହାର କରିବା ସହ ଶୀଘ୍ର ଖାତା ଦାଖଲ କରିବାକୁ କହୁଛନ୍ତି, ଯାହାକୁ ନେଇ ସ୍କୁଲଗୁଡ଼ିକ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।